ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome to new vlog. ଆପଣଙ୍କୁ ସ୍ୱାଗତ। ଆମେ ଆଜି ସକାଳୁ ସକାଳୁ କୁନୁ, ମୁଁ, କୁନୁ ମାମା, ଆମେ ବାହାରିଲୁ ଜଗତସିଂହପୁର ଏକ ଏମିତି ଏକ ମନ୍ଦିର ଯେ କି ସେଠାରେ ଆମିଷ ହିଁ ଭୋଗ ଲାଗେ। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମେ ସକାଳୁ ସକାଳୁ ବାହାରିବା ପରେ କୁନୁର ଚଷମା ପିନ୍ଧା କାର୍ଯ୍ୟକ୍ରମ ବୋଲି ଚାଲିଥାଏ। କୁନୁ ବି ଦେଖିକିନା ବାବାକୁ କହୁଥାଏ, ବାଏ ବାଏ ବୋଲି କହୁଥାଏ। କୁଚ ମାର୍କେଟ ଦେଇ ଆମେ ମଣିଜଙ୍ଗା ରାସ୍ତାରେ ଏଇ ମନ୍ଦିରଟି ଯେହେତୁ ଅବସ୍ଥିତ, ସେଇ ମନ୍ଦିର ଦେଇ ଆମେ ଗନ୍ତବ୍ୟସ୍ଥଳୀକୁ ବାହାରି ଗଲୁ। ବାହାରି ଯିବା ସମୟରେ ଗୋଟେ ରାସ୍ତାରେ ଟ୍ରେନ୍ ଫାଟକ ପଡ଼ିଥିଲା। ଟ୍ରେନ୍ ଫାଟକରେ ପଡ଼ି ଆମେ କୁନୁ, କୁନୁ ମାମା, ଆମେ ଗୋଟେ ସେଲ୍ଫି ନେଇଗଲୁ। ସେଲ୍ଫି ନେଲା ପରେ ଆମେ ଗନ୍ତବ୍ୟସ୍ଥଳୀକୁ ମନ୍ଦିରର ପାର୍ଶ୍ୱରେ ପୁଣି ଚାଲିଲୁ। ମନ୍ଦିରରେ ଯାଇ ମନ୍ଦିର ପାଖରେ ପହଞ୍ଚିଗଲୁ। ମନ୍ଦିରର କିଛି ଦୋକାନରେ ଭୋଗ କିଣିଲୁ ମାଆଙ୍କ ପାଇଁ। ଯେହେତୁ ତ ଆପଣମାନଙ୍କୁ ମୁଁ କହିଛି, ମନ୍ଦିରରେ ଆମିଷ ଭୋଗ ଲାଗେ। ଦେଖନ୍ତୁ, ମାଛ ଏଇ ବମ୍ରେ ଏମିତି ଖେଳୁଛି। ସେଠାରେ ମନ୍ଦିରରେ ଆମିଷ ଭୋଗ ଲାଗେ। ଦେଖନ୍ତୁ, ମନ୍ଦିରର ଦୃଶ୍ୟ ଆପଣଙ୍କୁ ନିଶ୍ଚନ୍ତ ଜାଣିହେବ ଯେ ଆପଣଙ୍କର ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କେଉଁ ଜିଲ୍ଲାରେ ଅବସ୍ଥିତ ଆଉ କେଉଁ ଜାଗାରେ ଏହି ମନ୍ଦିରଟି ହେଇଛି। କୁନୁ ଦେଖି, ମାଛ ଦେଖି ବହୁତ ବି ଖୁସି ଅଛି। କହୁଛି, "ବାବା, ଫିସ୍ ଆମେ ମାଛ ଗୋଟେ ଆଣ।" ମାଛ ନେଲା ପରେ ମନ୍ଦିରର ନନାଙ୍କୁ କହି ମାଆଙ୍କ ପାଖରେ ମାଛ ଖେଳାଇବାର କାର୍ଯ୍ୟକ୍ରମ ଅଲରେଡ଼ି ଅଲରେଡ଼ି ସରିଯାଇଛି। ମାଛ କାର୍ଯ୍ୟକ୍ରମ ସରିଗଲା ପରେ ମାଆଙ୍କ ପାଇଁ ଆଶୀର୍ବାଦ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ନନାଙ୍କ ପ୍ରତି ମୋର ଏତିକି ଗୁହାରି କରୁଥାଏ ଯେ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। କରିବା ପରେ କୁନୁ ବହୁତ ବି ଦୁଷ୍ଟ ହେଉଥାଏ। ମାମା ଗୁଳିକି ହେଉଥିବା ପରେ ସମୟରେ କୁନୁ ମାଆଙ୍କ ପାଖରେ ଯେଉଁ ଭୋଗ ଲାଗିଥିଲା, ମାଆଙ୍କ ବେଢ଼ାରେ ବସି ଆମେ ଭୋଗ ଖାଇଲୁ। ଭୋଗ ଖାଇସାରିଲା ପରେ ଆମେ ଅଲରେଡ଼ି ମନ୍ଦିର ଛାଡ଼ିବା ପାଇଁ ଆମେ ଅଲରେଡ଼ି ପ୍ରସ୍ତୁତ ହେଇଗଲୁ। ଯିବା ବାଟରେ ଆମେ ରାହାମାର ଏକ ହୋଟେଲରେ ଖାଇବୁ ବୋଲି ଆମର କଥାବାର୍ତ୍ତା ଚାଲିଥିବା। ମନ୍ଦିରର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରାହାମାର ଗୋଟେ ହୋଟେଲରେ ଆମେ ଆସି ପହଞ୍ଚିଗଲୁ। ଅର୍ଡ଼ର ପାଇଁ ଅଲରେଡ଼ି ବସିଥାଉ। କୁନୁ ବହୁତ ବି ବ୍ୟସ୍ତ ହେଉଥାଏ। ଅର୍ଡ଼ରରେ ଆମର ଆସିବା ପାଇଁ ଟିକେ ଲେଟ୍ କରୁଥାଏ। ଯେହେତୁ ଆମ ଅର୍ଡ଼ର ଅଲରେଡ଼ି ପଳେଇ ଆସିଛି। ଅର୍ଡ଼ରରେ ଗୋଟେ ଚିକେନ୍ ମିଳିଥାଏ, ଘାଣ୍ଟ ଥାଏ, ଭାତ ଥାଏ ଆଉ ବହୁତ ବି ଟେଷ୍ଟି ବି ଥିଲା। ଚିକେନ୍, ଚିଲି ଚିକେନ୍ ଆଉ ବିରିୟାନୀ, ଅଣ୍ଡା, ରାଇସ୍ ଟିକେ କମ୍ ଥିଲା। ମ୍ୟାମ୍ କହୁଥିଲେ, କହିଲେ, "ଖାଇଦିଅ, ପଛରେ ବି ରାଇସ୍ ଦେବେ, କିଛି ନାହିଁ।" ବହୁତ ବି ଟେଷ୍ଟି ଅଛି। ଆଉ ଆପଣମାନଙ୍କୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆମ ବ୍ଲଗ୍ଟି କେମିତି ଲାଗିଲା। ରହୁଛୁ, ବାଏ।